भाई रुह टिके हेलमेट टा नहीं कि जाओ। हम्म। अरे हेलमेट न नहीं कि कुआर पळुछ। हेलमेट नियो। अरे ना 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 ना, अरे मोर हेलमेट दरकार नहीं। शुण शुण, हेलमेट तुम रख, ठीक अच्छे। तुम अरे ना कहली परा, तुम हेलमेट रख। हेलमेट पिंधिले मत फ्री लगुनि। अरे आउ पारी हबनी। हाँ हाँ, ମୁଁ ବାହାରିଲି। ଠିକ ଅଛି, ମୁଁ ବାଇକରେ ଅଛି। ହଁ ହଁ, ନାଇଁ ନାଇଁ ସେମିତି କିଛି ନାହିଁ। ମୁଁ ବେଶୀରେ ବେଶୀ ଗୋଟେ 15 ମିନିଟ୍ ଲାଗିବ ହେଲା। ଆଏ। ଦେଖିଲ ତ ଭାଇମାନେ, ହେଲମେଟ୍ ନ ପିନ୍ଧିବାରୁ କେମିତି ଗୋଟେ ଜୀବନ ଚାଲିଗଲା। ତେଣୁକରି ଅନୁରୋଧ କରୁଛି ଆପଣଙ୍କୁ ଏତିକି ଯେ ଆପଣମାନେ ଯେତେବେଳେ ବାଇକ୍ ଚଲାଉଛନ୍ତି ହେଲମେଟ୍ ନିହାତି ବ୍ୟବହାର କରନ୍ତୁ। ହଁ, ଆଉ ଗୋଟେ କଥା, ବାଇକ୍ ଚଲାଇଲା ବେଳେ କେବେ ବି ଆପଣ ସେଲ୍ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଜୟ ଜଗନ୍ନାଥ।